ଜୟ ଜଗନ୍ନାଥ ମାଇ ୱାଇଟି ଫ୍ୟାମିଲି। ଆଜି ଇଭିନିଂରେ ସ୍ୱାମୀ ଅଫିସରୁ ଆସି କହିଲେ, "ଚାଲ, ତମମାନଙ୍କୁ ଟିକେ ଯାତ୍ରା ବୁଲେଇ ନେବି।" ବୁଲାବୁଲି କଥା ହେଲେ ମୁଁ ତ 10 ମିନିଟ୍ରେ ରେଡ଼ି ହେଇଯାଏ। ଖାଲି ଯାହା ଘର କାମରେ ମୁଁ ଭାରି ପଛରେ ଥାଏ। ହେଲେ ବି ମୋ ମନରେ ଟିକେ ହେଲେ ଗର୍ବ ନାହିଁ ମ। ଫଟାଫଟ ସବୁ ରେଡ଼ି ହେଇ ବାହାରି ଗଲୁ ଯାତ୍ରା ଦେଖି। ନୂଆପଡ଼ା ସ୍ଥିତ ସାରବଙ୍ଗଠାରେ ଅନୁଷ୍ଠିତ ହେଇଥିଲା ମହୋତ୍ସବ। ଯାତ୍ରା ଦେଖି ଆସି ଦୋଳିରେ ନ ବସିଲେ ପୁଣି କ'ଣ ହବ? ଡ୍ରାଗନ ଦୋଳିରେ ବସି ସବୁ 10 ଘେରା ଲେଖା ବୁଲିଗଲୁ। ଏବେ ଆସିଗଲା ବୁଲି ବୁଲି ଖାଇବା ପାଳି। ଯେତେ ଭାବିକି ଯାଇଥାଉ ବାହାରେ କିଛି ଖାଇବିନି, ହେଲେ କ'ଣ ଏ ଜିଭ ଉପରେ ନିୟନ୍ତ୍ରଣ ରଖି ହବ? ଯାତ୍ରା ପଡ଼ିଆରେ ବୁଲି ବୁଲି ସବୁ ଚରିଗଲୁ। ଏତେ ଖୁସିରେ ମା ପୁଅ ଟିକେ ଡ୍ୟାନ୍ସ କରିଦେଲୁ। ମଞ୍ଚରେ ଚାଲିଥିଲା କଂସବଧ। ଟିକେ ଦେଖିଦେଇ ପୁଣି ଆସିଗଲୁ ଆଉ କ'ଣ ସବୁ ବାକି ରହିଲା ଖାଇବା ପାଇଁ। ଗୁପଚୁପ୍ ଖାଇବା ପରେ ଆମେ ବାହାରି ଗଲୁ ଆହୁରି ଖାଦ୍ୟ ଅନ୍ୱେଷଣରେ। ସ୍ୱାମୀ ପୁଣି ଆଣିଦେଲେ ଚାଇନିଜ ପକୋଡ଼ା। ତାକୁ ମଧ୍ୟ ଖିଆଗଲା ଅତି ଆନନ୍ଦରେ। ଏତେ ଖାଇବି ଆଉ ପେଟରେ ଜାଗା ନାହିଁ। ପରିଶେଷରେ କଂସ ରାଜାଙ୍କୁ ବାଏ ବାଏ କହି ବମ୍ବେ ଲଡୁ ଗୋଟେ ଖାଇ ଖାଇ ପଳେଇ ଆସିଲୁ ଘରକୁ ଧାଇଁ ଧାଇଁ।